आज कहीं एते लेट है कॉलेज फोन फोन थिला से तू बाहर बोली जानी पारनु घर कम एत अच्छी किए कर कम तू जीवन सहित सांग बार छाड़ी दे जा जीव जल्दी कम करू जा घर एत कम पड़ी ଆସିକି ତ ମତେ କରିବା ପାଇଁ ପଡୁଛି ଆଗ କରିଦଉଛି ନା କଣ ମୁଁ ସବୁ କାମ କରେ। ବାସୁ ପାଣି ଟିକେ ନେଇକି ଆ ମୁଁ ଯେତେବେଳେ ପାଠ ପଢ଼ିବା ପାଇଁ ବସିବି ସେତେବେଳେ ହିଁ ପାଣି ଆଣ ଏଇଟା ଆଣ ସେଇଟା ଆଣ କହିବେ ମୋତେ ଶାନ୍ତିରେ ପଢ଼ିବାକୁ ଦଉନୁ। ହଁ ଯାମି ପାଣି ଟିକେ ନେଇକି ଯାମି କାଳ ସକାଳେ କୁଆଡ଼େ ଯିବୁ ବୋଲି ସଜାଉଛ ସଜାଇକି ତେଣି ଥୋड़ा ପାଇଁ ଯିବି ନା କଣ ଏବେ ଆସିଲେ ମୁଁ କଲେଜକୁ ଯିବି ବୋଲିକି ରେଡି ହଉଛି ତ ଯଦି ମୁଁ ପାଠ ପଢିବାରେ ତତେ ଏତେ ପ୍ରୋବ୍ଲେମ ହଉଛି ତାହେଲେ ମତେ ଛାଡି ଦଉନ କାହିଁକି ମୁଁ ଆମ ଘରକୁ ଯାଉଛି ହେଲା। ଯଦି ମୁଁ ଏବେ ବାହା ହେଇନଥାନ୍ତି ତାହେଲେ ମୁଁ ଆମ ଘରେ ରହିକି କେତେ ଭଲରେ ପାଠ ପଢ଼ି ପାରିଥାନ୍ତି। ମୁଁ ଭାବିଥିଲି ବାହା ହେଇକି ପାଠ ପଢ଼ିବି ବୋଲି ସ୍ୱପ୍ନ ଦେଖିଥିଲି। ଏଠି ତ ମୋତେ ପଢ଼ିବା ପାଇଁ କେହି ସପୋର୍ଟ କରୁନାହାନ୍ତି ନା ମୋ ସ୍ୱାମୀ ନା ମୋ ଘର ଲୋକ। ଏଇଠି ତ ସବୁବେଳେ କାମ ହିଁ କାମ ପଢ଼ିବା ପାଇଁ ଟାଇମ୍ ମିଳୁନି। ଯଦି ଆପଣମାନେ ବି ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି ପୂରଣ କରିପାରୁନାହାନ୍ତି ତାହେଲେ ବାହା ହେବା ପୂର୍ବରୁ ଭଲ ପାଠ ପଢ଼ି ନିଜ ସ୍ୱପ୍ନ ପୂରଣ କରି ବାହା ହୁଅନ୍ତୁ ନହେଲେ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଯଦି ଆପଣମାନଙ୍କୁ ଏଇ ଛୋଟ କାହାଣୀଟା ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିଦେବେ।